ବିକାଶ ନାଁରେ ଠକିଛି ବିଜେଡି ସରକାର। ପର୍ଯ୍ୟଟନସ୍ଥଳୀର ବିକାଶ କାଗଜ କଲମରେ, ଲୋକଙ୍କ ଅଭିଯୋଗ। ବିକାଶ ବାର୍ତ୍ତା ଦେଇ ବିନାଶ କରିଛି ପୂର୍ବ ବିଜେଡି ସରକାର। ବିଜେଡି ସରକାର ସମୟରେ ଯାଜପୁରକୁ ଧୋକା, ପର୍ଯ୍ୟଟନ କ୍ଷେତ୍ରରେ ଯାଜପୁର ଅବହେଳିତ। ଯାଜପୁର ସଂସଦୀୟ କ୍ଷେତ୍ରରେ ସର୍ବାଧିକ ପର୍ଯ୍ୟଟନସ୍ଥଳୀ ରହିଥିବା ବଡ଼ଚଣା ନିର୍ବାଚନ ମଣ୍ଡଳୀକୁ ସେତେବେଳେର ନବୀନ ସରକାର କରିଛନ୍ତି ଅଣଦେଖା। ଏହି ନିର୍ବାଚନ ମଣ୍ଡଳୀରେ ରହିଛି ସବୁଠୁ ଅଧିକ ପର୍ଯ୍ୟଟନସ୍ଥଳୀ। ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟଟକଙ୍କ ସୁବିଧାକୁ ଆଖିଆଗରେ ରଖି ପୂର୍ବ ସରକାର ସମୟରେ ନିର୍ମାଣ ହୋଇଥିବା ପର୍ଯ୍ୟଟନ ସୁବିଧା କେନ୍ଦ୍ର, ପାନ୍ଥନିବାସ ଓ ନିର୍ଭାଣ ଭଳି ଅନେକ ବଡ଼ ବଡ଼ କୋଠା ଆଜି ପାଲଟିଛି ଭୂତକୋଠି ସଦୃଶ। ଆମ ରାଜ୍ୟରେ ବିକାଶ କେତେ ହୋଇଛି ଆଉ ବିନାଶ କେତେ ହୋଇଛି, ଏହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ପାଞ୍ଚ ବର୍ଷ ହେଲା ବନ୍ଦ ହୋଇକି ପଡ଼ିକି ରହିଛି, ତା ଭିତରୁ କ'ଣ ଗଲାଣି କ'ଣ ନହେଲାଣି କ'ଣ ଅଛି କେହି ବି କହିପାରିବେ ନାହିଁ। ଆର ବିକାଶ ହେଲେ, ଆପଣଙ୍କର ପର୍ଯ୍ୟଟନର ବିକାଶ ହେଲେ, ମନେ ରଖନ୍ତୁ ଆମ ରାଜ୍ୟର ବିକାଶ ହେବ। କାହିଁକି ନା ବିଭିନ୍ନ ଦେଶ ଆଉ ବିଦେଶରୁ ପର୍ଯ୍ୟଟକମାନେ ଏଠିକି ଆସିବେ। ଏଠି ଯେଉଁ ବୌଦ୍ଧ ଐତିହ୍ୟ ଗୁଡ଼ିକ ରହିଛି, ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରୁ ଆରମ୍ଭ କରି ଦଶମ ଶତାବ୍ଦୀ ପର୍ଯ୍ୟନ୍ତ ଅଛି। ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ଆମର ଯେତେ ପର୍ଯ୍ୟଟନସ୍ଥଳୀ ରହିଛି ତା'ର ବିକାଶର ଜରୁରୀ ଅଟେ। 24 ବର୍ଷ ସରକାର କେବଳ ମିଛରେ ଡୁଙ୍ଗୁରା ପିଟିକିରି କୋଟି କୋଟି ହଜାର ହଜାର କୋଟି ଟଙ୍କା ପର୍ଯ୍ୟଟନସ୍ଥଳୀ ନାଁରେ ହରିଲୁଟ କରିଛନ୍ତି। ଆପଣ ଦେଖିବାକୁ ପାଇବେ ଏଠି ଯେଉଁ ନିର୍ମାଣ ହୋଇଛି ପତ୍ରାଜପୁର, ଯେଉଁ ନିର୍ମାଣ ହୋଇଛି କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ପର୍ଯ୍ୟଟନସ୍ଥଳୀ ଦେଶ ବିଦେଶରୁ ଆସି ରହୁଥିଲେ, 2002 ମସିହାରେ ହୋଇଥିଲା, ଅଥଚ ଆଜି ହେଉଛି 2024 ମସିହା। ଇଏ ଜମା 22 ବର୍ଷ ଭିତରେ ଘର ଦୁର୍ବଳ, ଯେଉଁଟାକି ଆମର ଯେକୌଣସି ଗୋଟେ ଘର କଲେ ଅତି କମ୍ଟା ହେଉଛି 50ରୁ 60 ବର୍ଷ ତାର ଆୟୁ, କିନ୍ତୁ 22 ବର୍ଷ ଭିତରେ ଘର ଭାଙ୍ଗିକି ଦୁର୍ବଳ ହୋଇଗଲାଣି। କିଛି ଲୋକ ତା ଦେହରେ ଛେଳି ଗୋରୁ ଚରଉଛନ୍ତି, ଏଇଭଳି ପରିସ୍ଥିତିରେ ଅଛି ବଡ଼ଚଣା। ବଡ଼ଚଣା ନିର୍ବାଚନ ମଣ୍ଡଳୀ ଛତିଆ ବଟ ଧାମକୁ ଆଖିଆଗରେ ରଖି ପର୍ଯ୍ୟଟକଙ୍କ ପାଇଁ ନିର୍ମାଣ ହୋଇଥିବା ଧର୍ମଶାଳା, ଚଣ୍ଡିଖୋଲ ଚଣ୍ଡୀ ମନ୍ଦିର ଓ ମହାବିନାୟକ ପୀଠକୁ ଆଖିଆଗରେ ରଖି ପର୍ଯ୍ୟଟକଙ୍କ ପାଇଁ ନିର୍ମାଣ ହୋଇଥିବା ବଙ୍ଗଳା, ସେହିପରି ଓଳାସ୍ଥଳୀ ଗୁମ୍ଫା, ବୌଦ୍ଧ ଧର୍ମର କିମ୍ବଦନ୍ତୀ ଲଳିତଗିରି, ରତ୍ନଗିରି ହୀରକ ତ୍ରିଭୁଜକୁ ଆଖିଆଗରେ ରଖି ବାଲିଚନ୍ଦ୍ରପୁରଠାରେ ନିର୍ମାଣ ହୋଇଥିବା ତୋଶାଳି ଓ ନିର୍ଭାନ, ପର୍ଯ୍ୟଟକ ସୁବିଧା କେନ୍ଦ୍ର, ଏମିତି ଅନେକ ବଡ଼ ବଡ଼ କୋଠା ଏବେ ପରିଚୟ ଖୋଜୁଛି। କିଛି ସୁବିଧା ନାହିଁ, କିଛି ଏଇଟା ନାହିଁ, ସବୁ ଅବ୍ୟବସ୍ଥା ହେଇକିରି ରହିଯାଇଛି। ଏଥିରେ କିଛି ସୁବିଧା ହେଲେ ଆସିକିରି ଠିକ୍ ହେତା। ଆମର ପର୍ଯ୍ୟଟକମାନେ ଆସିଲେ ତାଙ୍କର ସୁବିଧା କିଛି ନାହିଁ, ତାକୁ ସୁବିଧା କଲେ ଏଠି ଭଲ ହୁଅନ୍ତା। ଏହା କ'ଣ ପର୍ଯ୍ୟଟକଙ୍କ ପାଇଁ ସଠିକ୍ ବ୍ୟବସ୍ଥା? କୋଟି କୋଟି ଟଙ୍କାରେ ନିର୍ମାଣ କୋଠାଗୁଡ଼ିକର ସୁରକ୍ଷା କ'ଣ ପାଇଁ ଦେଇପାରିଲାନି ବିଜେଡି ସରକାର? କେଉଁଠି ରହିଲା ଅସୁବିଧା? ବଡ଼ଚଣାରୁ ପବିତ୍ର ସାମଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।